ବିଶ୍ୱସ୍ୟ କଲ୍ୟାଣମସ୍ତୁ ନିତ୍ୟଂ, ମାନବ ଧର୍ମ ପ୍ରବର୍ତ୍ତତାଂ, ସର୍ବେ ଜନାଃ ସୁଖିନଃ ସନ୍ତୁ, ପ୍ରେମ୍ଣା ଜୀବନ ମାଚରନ୍ତୁ, ଦୟା ସତ୍ୟଂ ଚ କ୍ଷମା ଚ ସର୍ବେଷାଂ ହୃଦି ବର୍ଦ୍ଧତାଂ, ଭେଦ ଭାବ ବିନଶ୍ୟନ୍ତୁ, ଶାନ୍ତି ଭୁବନେ ବିରାଜତାଂ। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ, ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁଖୀବ ମାମୃତା। ହରି ଓମ୍ ନମ ଶିବାୟ। ଆଜିର ଏହି ପବିତ୍ର ପ୍ରଥମ ସୋମବାର, ଶ୍ରାବଣ ମାସ ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। କାଲି ଥିଲା ବିଶ୍ୱ ଭ୍ରାତୃତ୍ୱ ଦିବସ, ୱାର୍ଲଡ ଫ୍ରେଣ୍ଡସିପ୍ ଡେ। ସେଇ ଦିବସରେ ବିଶ୍ୱ ଭ୍ରାତୃତ୍ୱକୁ ଆମେ ସମସ୍ତେ ଗୁରୁତ୍ୱ ଦେବା। ଏ ବିଶ୍ୱରେ ସବୁଦିନ ପାଇଁ ଶାନ୍ତି ବିରାଜମାନ କରୁ, ସବୁଦିନ ପାଇଁ ଶାନ୍ତି ବିରାଜମାନ କରୁ। ବିଶ୍ୱ ମାନବ ଧର୍ମର ପଞ୍ଚମ ସ୍ତମ୍ଭରେ ପରୋପକାର, ବିଶ୍ୱ ଭ୍ରାତୃତ୍ୱ ଅନୁଭବ କଲେ ସକଳ ଅଛି। ଅନୁଭବ ହିଁ ବାସ୍ତବ ସତ୍ୟ। କହିବା ବୋଲିବା ନୁହଁ କିଛି, ଅନୁଭବ କଲେ ସକଳ ଅଛି। ଏ ଦୁନିଆରେ ଯଦି କିଛି ସତ୍ୟ ଥାଏ, ତାହେଲେ ତାହା କେବଳ ତୋର ନା କାହାର? ଏହା ଆମର ଅନୁଭବ, ବାସ୍ତବ ସତ୍ୟ। ଜନ୍ମ ମୃତ୍ୟୁର ବାସ୍ତବ ସତ୍ୟକୁ ଯଦି ଆମେ ଅନୁଭବ କରିବା, ଆମେ ଯଦି କହିବା ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ଜୁଆର ସତ୍ୟ, ଭଟ୍ଟ ସତ୍ୟ, ସୂର୍ଯ୍ୟ ସତ୍ୟ, ଚନ୍ଦ୍ର ସତ୍ୟ, ତେବେ ଏହା କେବେ ସତ୍ୟ ନୁହଁ। କାହିଁକି? ଯେ ପର୍ଯ୍ୟନ୍ତ ମନୁଷ୍ୟର ନିଜର ଅନୁଭବ ନ ଆସିଛି, ତାହାକୁ ଆମେ ସତ୍ୟ ବୋଲି ପ୍ରତିପାଦିତ କରିପାରିବା ନାହିଁ। ଏହା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ। ଆମେ ଯଦି କହିବା ଜନ୍ମ ସତ୍ୟ, ତାହା ଆମ ଅନୁଭବର ଅନ୍ତର୍ଗତ। ଯଦି କହିବା ଆମେ ମୃତ୍ୟୁ ସତ୍ୟ, ତାହା ଆମେ ଅନୁଭବ ସତ୍ୟ। ତେଣୁକରି କହିଛି, ମିଛ ମାୟା ସଂସାର, ଏଠାରେ ସବୁ ଅସ୍ଥିର। ଜୀବନ ଯୌବନ ଧନ ପତ୍ର ପତ୍ରେ ନୀର, ଚିରସ୍ଥାୟୀ ନୁହେଁ କିଛି, ସକଳ ଅସ୍ଥିର। କାହିଁକି କଥା କୁହାଯାଇଛି ମିଛ ମାୟା ସଂସାର? ମିଛ ମାୟାରେ ସଂସାର ଖେଳ, ଏ ସଂସାର ଖେଳ, ଥରୁଟିଏ ଡାକ ମା ଶାରଳାଙ୍କୁ, ଅକାରଣେ ଗଡ଼ି ଯାଉଛି ବେଳ, ଗଡ଼ି ଯାଉଛି ବେଳ, ଗଡ଼ି ଯାଉଛି ବେଳ। କହିବା ବୋଲିବା ନୁହେଁ କିଛି, ଅନୁଭବ କଲେ ସକଳ ଅଛି। ସକଳ ଅନୁଭବ କରନ୍ତୁ। ଅନୁଭବ କଲେ ନିଜେ ଦେଖନ୍ତୁ, ଏ ଦୁନିଆରେ ଯେତେ କବି, ଯେତେ ଲେଖକ ଅଛନ୍ତି, ସମସ୍ତେ ଅନୁଭବ ନ କଲେ ସେମାନେ ତାଙ୍କ ଲେଖନୀ ମନରେ ସ୍ଥାନ ଦେଇପାରିବେ ନାହିଁ। ତେଣୁ ଅନୁଭବ ଠାରୁ ବାସ୍ତବ ସତ୍ୟ କିଛି ନାହିଁ। ଇଏ ଯେଉଁ ଦେଖୁଛି ଆମ ଆଖି, ତାହା ଯଦି ମୋତେ ପ୍ରଶ୍ନ କରାଯାଏ, ଆମ ଆଖି ଯାହା ଦେଖୁଛି ତାହା କ'ଣ ସତ୍ୟ ନୁହେଁ? ହଁ, ସତ୍ୟ ଆଜ୍ଞା, ତାହା କ୍ଷଣସ୍ଥାୟୀ। ତୁମେ ଦେଖୁଥିବା ଜିନିଷଟି ଏଇ ମୁହୂର୍ତ୍ତରେ ଏଠାରେ ଅଛି, ଆର ମୁହୂର୍ତ୍ତରେ ନାହିଁ। ଏ ଜୀବନ ଆଜି ଅଛି, ଏ ଜୀବନ କାଲିକି ନାହିଁ। କିନ୍ତୁ ଆମେ ସମସ୍ତେ ସଜାଗ ରହିବା ଉଚିତ। ତେଣୁକରି ଉଠରେ ଉଠରେ ବିଶ୍ୱର ସନ୍ତାନ, ଉଠିବୁ ତୁ କେତେ ଦିନ? ଜାଗରେ ଜାଗରେ ବିଶ୍ୱର ସନ୍ତାନ, ଜାଗିବୁ ତୁ କେତେ ଦିନେ? ମାତୃ ଗର୍ଭେ ଥାଇ ଦେଇଥିଲୁ କଥା, ପଡୁନାହିଁ କିରେ ମନେ? ଏହା ଏକ ତତ୍ତ୍ୱଭିତ୍ତିକ ଚ୍ୟାନେଲ। ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ଏହାକୁ ଭାବିବେନି ଏହା ବ୍ୟବସାୟ ଭିତ୍ତିକ। ମୁଁ ଆପଣମାନଙ୍କୁ ଅଭିନବ ଉପାୟରେ ପଇସା ନେବା ପାଇଁ ଏ କଥା କରୁନାହିଁ। ଏହା ଏକ ତତ୍ତ୍ୱଭିତ୍ତିକ ଚ୍ୟାନେଲ। ଏହା ଆତ୍ମତତ୍ତ୍ୱବାଣୀ। ନିଜେ ବୁଝନ୍ତୁ, ନିଜକୁ ପରିମାର୍ଜିତ କରନ୍ତୁ, ନିଜକୁ ସଂଶୋଧିତ କରନ୍ତୁ, ନିଜକୁ ଜଣେ ସଂସ୍କାରୀ ମଣିଷ ଭାବରେ ସମାଜରେ ପ୍ରତିଷ୍ଠିତ କରନ୍ତୁ। ଏ ତତ୍ତ୍ୱକୁ ବାଣ୍ଟି ଦିଅନ୍ତୁ ସବୁଆଡ଼େ, ନିଜକୁ ତର୍ଜମା କରନ୍ତୁ। ଯଦି କିଛି ତ୍ରୁଟି ଥାଏ, ତେବେ ମୁଁ ଆନନ୍ଦରେ ଆହ୍ୱାନ କରୁଛି, ମୁକ୍ତ କଣ୍ଠରେ ଆହ୍ୱାନ କରୁଛି। ଆପଣଙ୍କର ସମାଲୋଚନା କରିବ ଏ ତତ୍ତ୍ୱକୁ ତ୍ରୁଟି ମୁକ୍ତ। ଆପଣଙ୍କର ମତାମତ ମାନବ ଧର୍ମକୁ ଆଗେଇ ନେବା ପାଇଁ ମୋ ମନର ବଳକୁ ସୁଦୃଢ଼ କରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।